ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଗୋଟେ ନୂଆ କାହାଣୀ ବିଷୟରେ ସମସ୍ତେ ଶୁଣିବା। ସୁନା ଝିଅ ବାପ ଝିଅ ସମ୍ପର୍କ ଏକ ମନଛୁଆଁ କାହାଣୀ। ନିହାତି ଭାବେ ବହୁତ ବଢ଼ିଆ କାହାଣୀଟେ, ସମସ୍ତେ ଶୁଣନ୍ତୁ ଆଉ ନୂଆ କରି ଆସିଥିଲେ ଚ୍ୟାନେଲକୁ ମଧ୍ୟ ସପୋର୍ଟ କରନ୍ତୁ। ହଠାତ୍ ପେଟରେ ଅସହ୍ୟ ଯନ୍ତ୍ରଣା ଖବର ପାଇଁ ଧାନ ବିଲରୁ ଧାଇଁ ଆସିଲା ଚଷା ପୁଅ ଗୋପାଳ। ପ୍ରସବ ନିମନ୍ତେ ସ୍ତ୍ରୀକୁ ଧରି ଚାଲିଲା ଡାକ୍ତରଖାନା ଅଭିମୁଖେ। କିଛି ସମୟ ପରେ ସେ ଯେତେବେଳେ ଡାକ୍ତରଖାନାରେ ପହଞ୍ଚିଲା, ସେତେବେଳେ ତାକୁ କୁଆଁ କୁଆଁ ଶବ୍ଦ ଶୁଭିଲା ତାର କାନକୁ। ଗୋପାଳ ମନ ବହୁତ ଖୁସିରେ ଭରିଗଲା, କାରଣ ତା ମନରେ ଥିଲା ଅନେକ ଆଶା ଆଉ ଆକାଂକ୍ଷା। ସେ ଏହି ଆଶା ଓ ଆକାଂକ୍ଷାକୁ ନେଇ ଧାଇଁଗଲା ନର୍ସ ଦିଦିଙ୍କ ପାଖକୁ ଏବଂ ପଚାରିଲା, ଦିଦି, ମୋ ଖବର ଟିକେ କୁହନ୍ତୁ। ସାଙ୍ଗେ ସାଙ୍ଗେ ସେ ନର୍ସ ଦିଦି ଜଣକ ଉତ୍ତରରେ କହିଲେ, ଆପଣଙ୍କର ଝିଅଟିଏ ହେଇଛି ଆଜ୍ଞା। ଏହା ଶୁଣି ଗୋପାଳ ଖୁସିରେ କଳା ବାଦଲ ଘୋଟିଗଲା। ଭାବିଲା, ପୁଅଟିଏ ହୋଇଥିଲେ ମୋତେ ଚାଷ କାମରେ ସାହାଯ୍ୟ କରିଥାନ୍ତା। କିନ୍ତୁ ଏହାପରେ ସ୍ତ୍ରୀ ଗୋପାଳକୁ ବୁଝାଇଲେ, ଏ ତ ଆମରି ଛୁଆ, ସେ ପୁଅ ହେଉ କି ଝିଅ ହେଉ, ମନ ଦୁଃଖ କର ନାହିଁ। ଏ କଥା କହିକି ସ୍ତ୍ରୀ ତାକୁ ବୁଝିବାକୁ ଲାଗିଲେ ଯେ ସେ ତ ଆମରି ଛୁଆ, ମନ ଦୁଃଖ ଜମା କରନ୍ତୁନି, ଆଉ ଆମର ଝିଅ ହେଉ କି ପୁଅ ହେଉ। କିନ୍ତୁ ଗୋପାଳ ଭାବିଥିଲା, ଯଦି ପୁଅଟିଏ ହେଇଥାନ୍ତା ତେବେ ସିଏ ଯେହେତୁ ଚାଷ କାମ କରେ, ତାର ଚାଷ କାମରେ ନିହାତି ସେ ପୁଅଟିଏ ସାହାଯ୍ୟ କରିଥାନ୍ତା। କିନ୍ତୁ ଝିଅଟିଏ ଚାଷ କାମ ପାରିବନି, ତ ସେଥିପାଇଁ ଗୋପାଳ ମନ ଦୁଃଖ କରୁଥିବା ସତ୍ତ୍ୱେ ଯେତେବେଳେ ସ୍ତ୍ରୀ ତାକୁ ବୁଝେଇବାକୁ ଲାଗିଲେ, ଗୋପାଳ ବୁଝିଗଲା। ଧୀରେ ଧୀରେ ଯେଉଁ ଝିଅ ହୋଇଥିଲା, ସେ ଝିଅ ବିଜୁଳି ଟିକି ଟିକି ପାଦରେ ଛିଡ଼ା ହେବା ଶିଖିଲା ଓ କଅଁଳିଆ ସ୍ୱରରେ ତାର ବାପା ଗୋପାଳଙ୍କୁ ବା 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 ଡାକିଲା। ତେଣୁ ଏ କଥା ଶୁଣିଲା ପରେ ବାପାଙ୍କୁ ଭାରି ଖୁସି ଲାଗିଲା। ଆହୁରି ମଧ୍ୟ ବାପା ଯେତେବେଳେ ବିଲରୁ କାମ ସାରି ଫେରନ୍ତି, ସେ ଫେରିବା ବେଳେ ବିଜୁଳିର ମା ତାଙ୍କ ଗୋଡ଼ ମୋଡ଼ି ଦିଅନ୍ତି। ଏ ଗୋଡ଼ ମୋଡ଼ିଦେବା ଦେଖି ବିଜୁଳି ଅତ୍ୟନ୍ତ ଛୋଟ ହୋଇଥିଲେ ମଧ୍ୟ ତାର ଟିକି ଟିକି ହାତ ଦୁଇଟିରେ ବାପାଙ୍କ ଗୋଡ଼ ଦୁଇ ହାତରେ ବାପାଙ୍କ ଗୋଡ଼କୁ ଘଷିଦେଲା। ବେଳେବେଳେ ଏମିତି ବି ହୁଏ, ଗୋଡ଼ ଘଷୁ ଘଷୁ ଗଡ଼ି ପଡ଼େ ଭାରସାମ୍ୟ ହରାଇ। ଛୋଟ ପିଲାଟା ହାତରେ ଯେତେବେଳେ ଗୋଡ଼ ଘଷି ଦେଉଥିବ, ବେଳେବେଳେ ଭାରସାମ୍ୟ ହରାଇକି ନିଜେ ପଛକୁ ଲେଉଟି ପଡ଼େ। ବାପା ହଠାତ୍ ଧରି ପକାନ୍ତି, ହେଲେ ସେ ହସିଦିଏ ଖୁସିରେ। ତାକୁ ମଜା ଲାଗେ, କାରଣ ସେ ପଡ଼ିଗଲେ ବି ସେ ମନ ଦୁଃଖ କରେନି, କାରଣ ସେ ଏତେ ଛୋଟ ଥିଲା, ତାକୁ ସେଇଟା ମଜା ଲାଗେ। ଧୀରେ ଧୀରେ ଝିଅର ଏସବୁ କାର୍ଯ୍ୟ ଦେଖି ବାପା ଗୋପାଳଙ୍କ ମନରେ ତା ପ୍ରତି ଆଗ ଆଗ୍ରହ ଆଦର ଜନ୍ମ ହେଲା, କାରଣ ସିଏ ଆଗରୁ ଚାହୁଁଥିଲେ ପୁଅଟି। କିନ୍ତୁ ଯେତେବେଳେ ଝିଅଟି ଟିକେ ଟିକେ ପାଦରେ ଗୋଡ଼ ମୋଡ଼ି ଦେଲା ଆଉ ଟିକେ ଟିକେ କଣ୍ଠରେ ବାପା ବାବା ଡାକିଲା, ଧୀରେ ଠୁକୁ ଠୁକୁ ହେଇ ଚାଲିଲା, ଏସବୁ ଜିନିଷ ଝିଅର ଦେଖି ବାପାଙ୍କର ଟିକେ ଟିକେ ମନ ତରଳିବାକୁ ଲାଗିଲା। ଏହାପରେ କିଛି ଦିନ ପରେ ଗୋପାଳର ଅନ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ଆପରେ ଗୋଟେ ବିଜୁଳିର ଗୋଟେ ଭାଇଟିଏ ହେଲା। ପରିବାରର ଚାରିଜଣ ସଦସ୍ୟ ନେଇ ବେଶ ଖୁସିରେ ଦିନ ବିତୁଥିଲା। ଆଉ ପରିବାରରେ ଚାରିଜଣ ସଦସ୍ୟ ନେଇକି ବେଶ ଖୁସିରେ ଦିନ ବିତି ଯାଇଥିଲା। କିଛି ବର୍ଷ ପରେ ହଠାତ୍ ଦିନେ ଗୋପାଳର ଦେହ ଖରାପ ହେଲା। କିଛି ବର୍ଷ ପରେ, 10-15 ବର୍ଷ ପରେ ହଠାତ୍ ଦିନେ ଗୋପାଳର ଦେହ ଖରାପ ହେଲା। ଡାକ୍ତରଖାନାକୁ ଗଲା ପରେ ଡାକ୍ତର ଗୋପାଳର ପରିବାରକୁ ଜଣାଇଲେ ଯେ ଗୋପାଳର ଗୋଟେ କିଡ଼ନୀ ନଷ୍ଟ ହୋଇଯାଇଛି, ସେଥିପାଇଁ ଗୋଟେ ନୂଆ କିଡ଼ନୀ ଲାଗିବ ଆଉ ଏବଂ ପ୍ରଚୁର ଅର୍ଥ ଦରକାର। ହେଲେ ଏତେ ଟଙ୍କା ସେମାନେ ଆଣିବେ କେଉଁଠୁ? ଚିନ୍ତା କଲେ। ଝିଅ ବିଜୁଳି କଲେଜ ନ ଯାଇକି ମନ ଦୁଃଖରେ ଚିନ୍ତା କଲା ଘରେ ବସିକି ଯେ ବାପାଙ୍କ ଦେହ ଖରାପ ହେଇଯାଇଛି, ବାପାଙ୍କର କିଡ଼ନୀ ଗୋଟେ ନଷ୍ଟ ହେଇଯାଇଛି, ଏତେ ଟଙ୍କା ଆମେ ଆଣିବୁ କେଉଁଠୁ, ବାପାଙ୍କୁ ଭଲ କରିବୁ କିପରି? ପରଦିନ ସକାଳୁ ଡାକ୍ତରଙ୍କ ଗୋଡ଼ ଧରି ଗୁହାରି କଲା ବିଜୁଳି। ବିଜୁଳି ପରଦିନ ଡାକ୍ତରଖାନାକୁ ଯାଇକି ଡାକ୍ତରଙ୍କ ଗୋଡ଼ ଧରି ଗୁହାରି କଲା, ଡାକ୍ତର ବାବୁ, ମୁଁ ମୋ କିଡ଼ନୀ ଦେଇଦେବି ମୋ ବାପାଙ୍କ ପାଇଁ, ଆପଣ ମନା କରନ୍ତୁ ନାହିଁ। ଆମେ ଯେତିକି ଅର୍ଥ ରଖିଛୁ ଯୋଗାଡ଼ କରି, ଏତିକି ଅର୍ଥ ରଖନ୍ତୁ ଆଉ ମୋତେ ଦୟାକରି ମୋ କିଡ଼ନୀ ନେଇଯାଆନ୍ତୁ, ମୋ ବାପାଙ୍କ ପାଖରେ, ମୋ ବାପାଙ୍କ ଠାରେ ପ୍ରତିରୋପଣ କରିଦିଅନ୍ତୁ। ଏକଥା ଶୁଣି ଡାକ୍ତର ବିଜୁଳିର ଦୁଃଖ ଦେଖି ସହିପାରିଲେ ନା। ବିଜୁଳିର ଦୁଃଖ ସହିତ ଡାକ୍ତର ମଧ୍ୟ ଦୁଃଖୀ ହେଇକି ବିଜୁଳି କଥାକୁ ମାନିନେଲେ। ଆଉ ଡାକ୍ତର ଆଉ ବିଜୁଳି ଏହା ମିଶିକି ଯୋଜନା ପ୍ରସ୍ତୁତ କଲେ, ଗୋଟେ ପ୍ଲାନ୍ ତିଆରି କଲେ ଯେ କିପରି ବିଜୁଳି ସେ ତାର ଗୋଟେ କିଡ଼ନୀ ତା ବାପାଙ୍କୁ ଦେବ। ତେଣୁ ପ୍ଲାନ୍ ଯେତେବେଳେ ପ୍ରସ୍ତୁତ କରିସାରିଲେ, ଡାକ୍ତର ଗୋପାଳ ଗୋପାଳଙ୍କର ପରିବାରକୁ ଡାକିଲେ ଆଉ ଡାକି କହିଲେ, ତୁମର ଯେଉଁ ରୋଗଟି ହେଇଛି ସେଟା ଅପରେସନ୍ ଦ୍ୱାରା ଭଲ ହୋଇଯିବ, ସେଥିପାଇଁ କିଡ଼ନୀର ଆବଶ୍ୟକତା ନାହିଁ। ତେଣୁ ଗୋପାଳଙ୍କ ଯେଉଁମାନେ ପରିବାର ଥିଲେ ସେମାନେ ଅତ୍ୟନ୍ତ ଖୁସି ହେଇଗଲେ ଯେ ଗୋଟେ ଅପରେସନ୍ ଦ୍ୱାରା ଭଲ ହେଇଯିବ ବାପାଙ୍କର ରୋଗ। ତେଣୁ ଗୋପାଳଙ୍କ ପରିବାର ଓ ଡାକ୍ତର ମିଶି ଗୋପାଳର ଅପରେସନ୍ ପାଇଁ ଗୋଟେ ଦିନ ଧାର୍ଯ୍ୟ କଲେ। କିନ୍ତୁ ଯେଉଁଦିନ ଧାର୍ଯ୍ୟ କଲେ ଅପରେସନ୍ ପାଇଁ, ସେଦିନ ସକାଳୁ ତରତର ହୋଇକି ବିଜୁଳି ଉଠି ଆସିଲା ମେଡ଼ିକାଲକୁ, କାରଣ ସେଦିନ ତାର ଗୋଟେ କିଡ଼ନୀ ଦେବାର ଅଛି ତା ବାପାଙ୍କୁ। ଏକଥା ବାପା ତାଙ୍କ ଯେଉଁ ଡକ୍ଟର ଆଉ ତାଙ୍କ ଝିଅ ତା ପରିବାରକୁ ଲୁଚେଇଥିଲେ ଯେ ଝିଅ କିଡ଼ନୀ ଦେବ, ବାପାଙ୍କ ଦେହରେ ଲାଗିବ। ଡକ୍ଟର କିନ୍ତୁ ଏକଥା ମିଛରେ କହିଥିଲେ ଯେ ଗୋଟେ ସାମାନ୍ୟ ଅପରେସନ୍ ଦ୍ୱାରା ଗୋପାଳର ଦେହ ଭଲ ହେଇଯିବ। ତେଣୁ ଏକଥା କିନ୍ତୁ ବିଜୁଳି ଜାଣିଥିଲା ଯେ ତାର କିଡ଼ନୀଟା ଲାଗିବ ବାପାଙ୍କ ଠାଇଁ। ତେଣୁ ସକାଳୁ କେହି ପରିବାର ଲୋକ ବାହାରୁଥିବା ସମୟରେ ମେଡ଼ିକାଲକୁ, କାରଣ ସେଦିନ ଗୋପାଳର ଅପରେସନ୍ ହେବାର ଥିଲା ସେଇ ଦିନରେ, ସେଇଦିନ ସକାଳୁ ସକାଳୁ କ'ଣ କଲା ଝିଅ ଯେ ଡାକ୍ତରଖାନାରେ ଆସି ପହଞ୍ଚି ଡାକ୍ତରଙ୍କୁ ଅନୁରୋଧ କରି କହିଲା, ଡାକ୍ତର ବାବୁ, ମୋ ଦେହରୁ ଏ କିଡ଼ନୀଟା ନେଇଯାଆନ୍ତୁ। ଡକ୍ଟର ବିଜୁଳିକୁ ନେଇକି ଆଇସିୟୁକୁ ନେଇଗଲେ। ଆଉ ଯେତେବେଳେ ଗୋପାଳ ଯେତେବେଳେ ତା ପରିବାର ସହିତ ଅପରେସନ୍ ପାଇଁ ସେଇ ମେଡ଼ିକାଲକୁ ଗଲା, ସେତେବେଳେ ଡକ୍ଟର ଗୋଟେ ବାହାନା କରି ଗୋପାଳର ପରିବାରକୁ କହିଲେ, ଆଜି ସକାଳେ ବିଜୁଳି ଡାକ୍ତରଖାନା ଆସୁଥିବା ବେଳେ ତାର ଦୁର୍ଘଟଣା ହୋଇଛି, ସେ ଏବେ ଆଇସିୟୁରେ ଅଛି ଏବଂ ତାର ଗୋଟେ ଅପରେସନ୍ ହିଁ କରାଯିବ। ଏହା ଶୁଣି ଗୋପାଳର ପରିବାର ଆହୁରି ଦୁଃଖରେ ଭାଙ୍ଗିଗଲେ, କାରଣ ସେଦିନ ତାଙ୍କ ବାପାଙ୍କ ଅପରେସନ୍ ଥିଲା ଗୋପାଳର, କିନ୍ତୁ ସକାଳୁ ସକାଳୁ ଯେଉଁ ବିଜୁଳି କିଡ଼ନୀ ଦେବାକୁ ଆସିଥିଲା ସେଥିପାଇଁ ବିଜୁଳିରେ ମଧ୍ୟ ଅପରେସନ୍ କରାଯାଇକି କିଡ଼ନୀ ବାହାର କରି ନିଆଗଲା। ଏବଂ ମିଛୁଟା ତାଙ୍କ ପରିବାର କାଳେ ଦୁଃଖ ହେବେ ଏଥିପାଇଁ, ଦୁଃଖୀ ହେବେ ଏଥିପାଇଁ ତାଙ୍କୁ କୁହାଗଲା ଯେ ଆସୁ ଆସୁ ଆକ୍ସିଡେଣ୍ଟ ହେଇଛି ବିଜୁଳିର, ଯାହାଫଳରେ ତାଙ୍କର ଗୋଟେ କ'ଣ କରିବାକୁ ପଡ଼ିବ, ଅପରେସନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଏହାପରେ କ'ଣ ହେଲା ନା ଶୁଣନ୍ତୁ ଯେ ଏହାପରେ ଗୋପାଳର ଅପରେସନ୍ ଆରମ୍ଭ ହେଲା। ଆଉ ଅପରେସନ୍ କରାଯାଇକି ଝିଅ ବିଜୁଳିର କିଡ଼ନୀ ରୋପଣ କରାଗଲା। ଯେଉଁ କିଡ଼ନୀଟା ବିଜୁଳିଠୁ ଅଣାଯାଇଥିଲା, ଡାକ୍ତର ବାବୁ ଆଣିଥିଲେ, ତାକୁ ଗୋପାଳ ଦେହରେ ରୋପଣ କରିଦେଲେ। କେହି ଜାଣିପାରିଲେ ନାହିଁ ଝିଅ ବିଜୁଳିର କିଡ଼ନୀ ଲାଗିଛି ବୋଲି। ଯେ ଝିଅ ବିଜୁଳିର କିଡ଼ନୀ ଲାଗିଛି ଗୋପାଳଙ୍କ ଦେହରେ, ଏକଥା ତାଙ୍କ ପରିବାର ସଦସ୍ୟ କେହି ଜାଣିପାରିଲେ ନା, କେବଳ ସେଇ ଡାକ୍ତର ଆଉ ବିଜୁଳି ଏକଥା ଜାଣିଥିଲେ। କିଛି ଦିନ ପରେ ଗୋପାଳ ସୁସ୍ଥ ହୋଇଗଲେ ଏବଂ ଝିଅ ବିଜୁଳିର ଦେହ କିନ୍ତୁ ଅତ୍ୟଧିକ ଖରାପ ଆଡ଼କୁ ଗତି କଲା, କାରଣ ତାଙ୍କର ଗୋଟିଏ କିଡ଼ନୀ ଯେହେତୁ ତାଙ୍କ ବାପାଙ୍କୁ ଦେଇ ଦେଇଛନ୍ତି, ଅନ୍ୟ ଏକ କିଡ଼ନୀ ଅନୁପସ୍ଥିତ ଯୋଗୁଁ। ତେଣୁ ଅନ୍ୟ ଏକ କିଡ଼ନୀ ଯେହେତୁ ଅନୁପସ୍ଥିତ ଥିଲା ବନ୍ଧୁଗଣ, ସେଥିପାଇଁ ବିଜୁଳିର ଦେହ ଟିକେ ଖରାପ ହେବାକୁ ଲାଗିଲା। ବାପା ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ, ତାଙ୍କର ବିଜୁଳିର କିଡ଼ନୀ ଯେତେବେଳେ ବାପାଙ୍କ ଦେହରେ ଲାଗି ସାରିଥିଲା, ବାପା ଯେତେବେଳେ ପୁରା ସୁସ୍ଥ ହୋଇଗଲେ, ସେତେବେଳେ କ'ଣ କଲେ ନା ଝିଅ ବିଜୁଳିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଦେଖି ସେ ତାକୁ ବଡ଼ ହସ୍ପିଟାଲ ନେଲେ ଚେକଅପ୍ କରିବା ପାଇଁ, ଯେ କାହିଁକି ମୋ ଝିଅର ବାରମ୍ବାର ଦେହ ଖରାପ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି। କିନ୍ତୁ ସିଏ ଯେତେବେଳେ ଗୋଟେ ବଡ଼ ହସ୍ପିଟାଲକୁ ନେଇକି ଗଲେ ବଡ଼ ହସ୍ପିଟାଲକୁ, ସେତେବେଳେ ସେଠାକାର ଡାକ୍ତର ବିଜୁଳିର ଛାତିକୁ ସ୍କାନ୍ କରି ଦେଖିଲେ ଯେ ବିଜୁଳିର ଗୋଟିଏ କିଡ଼ନୀ ନାହିଁ ଓ ଅନ୍ୟଟି ନଷ୍ଟ ହୋଇଯାଇଛି। ସେତେବେଳକୁ ବିଜୁଳି ବହୁତ ଗୁରୁତର ହେଇଗଲାଣି। ତେଣୁ ତାର ଦେଖିଲେ ସ୍କାନ୍ କରି ଗୋଟିଏ କିଡ଼ନୀ ନାହିଁ, କାରଣ ସେ ତା ବାପାଙ୍କୁ ଦେଇଥିଲା ତାଙ୍କ ପରିବାରର ଅଜାଣତରେ। ଏକଥା ଗୋପାଳକୁ ଡାକ୍ତର ଯାଇ କହିଲେ କି ଯେଉଁ ଡକ୍ଟର ତ ଅପରେସନ୍ କରିଥିଲେ ସେ ଡାକ୍ତର ନୁହଁ, ଇଏ ଅନ୍ୟ ଏକ ଡକ୍ଟର। ସେ ଦେଖିକି ସ୍କାନ୍ କରି କହିଲେ ଯେ ତୁମ ଝିଅର ଗୋଟେ କିଡ଼ନୀ ତା ଛାତିରେ ନାହିଁ, ଆଉ ଗୋଟେ ଯେଉଁଟା ଅଛି ସେଟା ଧୀରେ ଧୀରେ ନଷ୍ଟ ହେବାକୁ ଗଲାଣି, ସେଥିପାଇଁ ଦେହ ଖରାପ ହେଉଛି। ଗୋପାଳ ମନ ଏକଥା ଶୁଣି ଗୋପାଳଙ୍କର ମନ ଦୁଃଖ ହେଲା। ଗୋପାଳ ଦୌଡ଼ିକି ଗଲେ ଝିଅକୁ ଦେଖିବା ପାଇଁ, କିନ୍ତୁ ଗୋପାଳ ଯେତେବେଳେ ମନ ଦୁଃଖରେ ବିଜୁଳି ପାଖକୁ ଆସି ଦେଖିଲା ବେଳକୁ ବିଜୁଳି ଆଉ ଦୁନିଆରେ ନାହିଁ, ଅର୍ଥାତ୍ ସେତେବେଳକୁ ବିଜୁଳିର ମୃତ୍ୟୁ ହୋଇସାରିଛି। ତେଣୁ ବାପା ଏହା ଶୁଣି ଭାଙ୍ଗି ପଡ଼ିଲେ ରାତିର ସ୍ୱପ୍ନରେ। ତାପରେ ବାପା ସେଠୁ ଯେତେବେଳେ ବିଜୁଳି ମରିଗଲା, ସେତେବେଳକୁ ବାପା ଯେତେବେଳେ ରାତିରେ ଦିନେ ଶୋଇଛନ୍ତି, ରାତିର ସ୍ୱପ୍ନରେ ବିଜୁଳି ଆସି ହସି ଦେଇ କହିଲା, ବାପା ମୋର ସଂସାର ନଥିଲା, ମୁଁ ତ ଅବିବାହିତ ଥିଲି, ମରିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର କିଛି ହେଇଥିଲେ ଆମ ପରିବାରର ଅବସ୍ଥା କ'ଣ ହୋଇଥାନ୍ତା ଦେଖି କହିଲ ଟିକେ। ଏକଥା କହିସାରିବା ପରେ ସ୍ମିତ ହାସ୍ୟ କଲା ବିଜୁଳି। ମନରେ ଟିକେ ବି ଦୁଃଖ ନାହିଁ। ବିଜୁଳି ଟିକେ ସ୍ମିତ ହାସ୍ୟ କରି ବାପାଙ୍କ ପାଦକୁ ମୁଣ୍ଡରେ ମାରିଦେଲା। ଏବଂ ସେଇ ସ୍ୱପ୍ନରେ ଯେତେବେଳେ ବାପା ଦେଖିଲେ ବିଜୁଳିକି ବିଜୁଳି ଏହିପରି କହୁଛି, ସେଦିନ ବାପା ଜାଣିଗଲେ ଯେ ତା ମାନେ ବିଜୁଳି ଜାଣିକି ଏସବୁ କାର୍ଯ୍ୟ କରିଛି, ଯେ ଗୋଟେ କିଡ଼ନୀ ମୋ ଅଜାଣତରେ ସେ ମୋତେ ଦେଇଦେଇଛି। ସେଇଦିନ ରାତିରେ ଯେତେବେଳେ ବିଜୁଳିଠୁ ଏକଥା ସ୍ମିତ ହାସ୍ୟ ଦେଖିଲେ, ବିଜୁଳିର ହସ ଦେଖିଲେ, ବିଜୁଳିର ସ୍ୱପ୍ନରେ ବିଜୁଳିକୁ ଦେଖିଲେ, ସେଇଦିନ ବାପାଙ୍କର ମନେ ପଡ଼ିଗଲା ସେ ଯେଉଁ କୁନି କୁନି ପାଦର ଚାଲି, ଆଉ ସେ ଯେଉଁ କୁନି କୁନି ହାତରେ ବାପାଙ୍କର ଯେଉଁ ଗୋଡ଼ ମୋଡ଼ି ଦେଉଥିଲେ, ଆଉ ମଧ୍ୟ ଯେତେବେଳେ ବାବା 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 ଡାକୁଥିଲେ ଆଉ ଗୋଡ଼ ମୋଡ଼ୁ ମୋଡ଼ୁ ମଧ୍ୟ ଟିକେ ଝିଅ ପଡ଼ିଯାଉଥିଲା, ସେ ସବୁ କଥା ରାତିରେ ମନେ ପଡ଼ିଲା ବାପାଙ୍କର। ବାପା କାନ୍ଦି କାନ୍ଦି ଅସରା ଲୁହ ଭୋ ଭୋ ହେଇକି କାନ୍ଦ ଆରମ୍ଭ ଲାଗିଲା। କାରଣ ସେ ବିଜୁଳିକି ସେଦିନ ବି ଚାହୁଁଥିଲେ ନିଜ ହାତରେ, ନିଜ ହାତରେ ବିଜୁଳିକୁ ଧରିବା ପାଇଁ, ନିଜ ହାତରେ ବିଜୁଳିକି ସ୍ନେହ ଶ୍ରଦ୍ଧା କରିବା ପାଇଁ, କିନ୍ତୁ ବିଜୁଳି ସେଦିନ ଦୁନିଆରେ ହିଁ ନଥିଲା। ତେଣୁ ଯେଉଁ ଝିଅକୁ ସେ ଦିନେ ଝିଅ ହେଇଥିଲା ବୋଲି ସେ ଦିନେ ହୃଦୟଙ୍ଗମ କରିପାରିନଥିଲେ, ମନ ଦୁଃଖ କରୁଥିଲେ, ଆଜି ସେଇ ଝିଅ ଦୁନିଆରୁ ତ ଚାଲିଗଲା ଏତେ ବଡ଼ ମହାନ କାର୍ଯ୍ୟ କରିକି, ସେତେବେଳେ ଖୋଜିଲା ବେଳେ ବି ବାପା ପାଇଲେ ନାହିଁ। ତେଣୁ ତା ଯେଉଁ ଟିକି ଟିକି କଥା, ତା ଟିକି ଟିକି ପାଦ, ତା ଟିକି ଟିକି ଯେଉଁ ହାତର ଯେଉଁ ଗୋଡ଼ ଘଷା, ବାପାଙ୍କର ବହୁତ ମନେ ପଡ଼ିଲା ରାତିରେ। ବାପା ବହୁତ ଝୁରି ଝୁରି ହେଇକି କାନ୍ଦିଲେ ଏବଂ ସେତେବେଳେ କିନ୍ତୁ ତାଙ୍କ ପାଖରେ ଆଉ ବିଜୁଳି ନଥିଲା। ତେଣୁ କନ୍ୟା ଭ୍ରୂଣ ବନ୍ଧୁମାନେ ହତ୍ୟା କରନ୍ତୁ ନାହିଁ। ଯଦି ବି ସେ କନ୍ୟା ହେଉଛି ତ ପୁଅ ହେଉ ଝିଅ ହେଉ ସମସ୍ତେ ସମାନ। ତେଣୁ କନ୍ୟାର ଅବଦାନ ଅତୁଳନୀୟ ଅଟେ। ତ ପ୍ରତ୍ୟେକ କନ୍ୟା ହେଉ, ତ କିଛି ଖରାପ ଝିଅ ଅଛନ୍ତି, ଏ କିଛି ବି ଖରାପ ଝିଅ ସମାଜରେ ଅଛନ୍ତି, ତାମାନେ ସବୁ ଝିଅକୁ ଆମେ ଖରାପ କହିପାରିବା ନା। କିନ୍ତୁ କନ୍ୟା ହେଲେ ବି ତାକୁ ଯେଉଁ ଏଣେ ତେଣେ ପକାଇ ଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ନଷ୍ଟ କରୁଛନ୍ତି। କାରଣ ଦେଖ କେତେ ବଡ଼ ପରିବାରକୁ ମଧ୍ୟ ଗୋଟେ ଝିଅ ହେଲେ ଏତେ ବଡ଼ ସାହସ ଧୈର୍ଯ୍ୟ ଦରକାର। ତେଣୁ ଏମିତି ଝିଅ ଦେଖନ୍ତୁ ସେ କେମିତି ନିଜର ବାପା ପାଇଁ ଲୁଚା ଛପାରେ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଗୋଟେ ବାପାର ଜୀବନ ବଞ୍ଚେଇ ଦେଲା। ନିହାତି ଏବେ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏ କାହାଣୀଟି। ତ ନିହାତି ଭାବେ ଯେତେବେଳେ ମୁଁ ବି ଏ କଥାଟି ଯେତେବେଳେ ଲେଖିଛି, ଯେତେବେଳେ ମୋର ମନେ ପଡ଼ିଗଲା ଯେ ରାତିର ଯେତେବେଳେ ଟିକି ଟିକି ପାଦରେ ଟିକି ଟିକି ଚାଲୁଥିଲା ଠୁକୁ ଠୁକୁ ହେଇ, ସେ କଥାଟା ବହୁତ ମାନେ ଯେଉଁଟା କହନ୍ତି ଭାରି କଷ୍ଟ ଦେଉଛି। ନିଜେ ବି ହୃଦୟଙ୍ଗମ କରନ୍ତୁ ବନ୍ଧୁମାନେ ଯେ ଝିଅଟିଏ ଯେତେବେଳେ ଛୋଟଟେ ହେଇଥିବ ସେତେବେଳେ ତାର ଚାଲିଚଳଣି, ତା କଥାବାର୍ତ୍ତା, ତା ବାବା ଡାକ କେତେ ନିହାତି ଭାବେ ଖୁସି ଲାଗେ। ତ ମୁଁ ଆଶା କରିବି ସମସ୍ତେ ବୁଝିପାରିଥିବେ। ନିହାତି ସମାଜ ପାଇଁ ଗୋଟେ ପ୍ରେରଣା ଦିଏ। ସମସ୍ତେ କନ୍ୟା ଭ୍ରୂଣକୁ ହତ୍ୟା କରନ୍ତୁ ନାହିଁ। ନିହାତି ଭାବେ ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, କାରଣ କନ୍ୟାଟିଏ ଥିଲେ ଆମେ ମାଆଟିଏ ପାଇବା। ତ ଯେଉଁମାନେ ଦେଖୁଛନ୍ତି ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମଧ୍ୟ ସପୋର୍ଟ କରନ୍ତୁ। ଧନ୍ୟବାଦ।